ଓକେ କହିଦେଲେ ବୋଲି ରେଳବାଇ ଚାକିରି ଚାଲିଗଲା। ଏ ଘଟଣାଟି ଆପଣ ଶୁଣିଥାଇ ପାରନ୍ତି। ତେବେ ଆସନ୍ତୁ, ଏହି ଘଟଣା ପଛର ଆଉ କିଛି ରହସ୍ୟ ଜାଣିବା। କଥା ହେଉଛି, ରେଳବାଇ ଡ୍ୟୁଟିରେ ଥିବା ଜଣେ କର୍ମଚାରୀ ଗୋଟିଏ ପଟେ ତାଙ୍କ ସ୍ତ୍ରୀଙ୍କ ଫୋନରେ କଥା ହେଉଥିବା ବେଳେ ଅନ୍ୟ ଏକ ପଟେ ରେଳ ଫୋନ୍ ସହ କନେକ୍ଟ ମଧ୍ୟ ଥିଲେ। ଏହି ସମୟରେ ରେଳ କର୍ମଚାରୀ ଜଣକ ତାଙ୍କ ସ୍ତ୍ରୀଙ୍କୁ ଓକେ ବୋଲି କହିଥିଲେ। ଫଳରେ ଅଫିସ ଫୋନ୍ ଲାଇନରେ ଥିବା ଅନ୍ୟ ଜଣେ ଷ୍ଟେସନ ମାଷ୍ଟର ଓକେ ଶୁଣିବା ପରେ ଟ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେବାରୁ ଟ୍ରେନ୍ଟି ଭୁଲ ଟ୍ରାକ୍ରେ ଚାଲିଯାଇଥିଲା, ଯାହାଦ୍ୱାରା ରେଳବାଇର 3 କୋଟି ଟଙ୍କା କ୍ଷତି ହୋଇଥିଲା। ଫଳରେ ଫୋନରେ ଓକେ କହିଥିବା ଷ୍ଟେସନ ମାଷ୍ଟରକୁ ଚାକିରିରୁ ବିଦା କରିଦିଆଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରେଳ ମାଷ୍ଟରଙ୍କ ଚାକିରି ଯିବା ପଛରେ ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଅସଲ ଖଳନାୟିକା। ସୂଚନା ଅନୁସାରେ, ଏହି ଷ୍ଟେସନ ମାଷ୍ଟର ଜଣକ ବିଶାଖାପାଟଣାମର ବାସିନ୍ଦା। ସେ 2011 ମସିହାରେ ଭିଲାଇ ସ୍ଥିତ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତେବେ ଉକ୍ତ ଯୁବତୀଙ୍କ ପ୍ରେମ ସମ୍ପର୍କ ଅନ୍ୟ ଜଣେ ଯୁବକଙ୍କ ସହ ରହିଥିବାର ସ୍ୱାମୀ ଜାଣିବାକୁ ପାଇଥିଲେ। ଫଳରେ ଷ୍ଟେସନ ମାଷ୍ଟର ଏକଥା ଶ୍ୱଶୁର ଘର ଲୋକଙ୍କୁ ଜଣାଇବା ପରେ କନ୍ୟା ପିତା କହିଥିଲେ, "ଝିଅକୁ ଏଥର କ୍ଷମା କରିଦିଅ, ଭବିଷ୍ୟତରେ ଆଉ କିଛି ଅସୁବିଧା ହେବ ନାହିଁ।" ଶ୍ୱଶୁରଙ୍କ କଥା ମାନି ଷ୍ଟେସନ ମାଷ୍ଟର ପତ୍ନୀଙ୍କୁ ସବୁ କଥା ଭୁଲିଯିବାକୁ କହିଥିଲେ। କିନ୍ତୁ ପତ୍ନୀ ସ୍ୱାମୀଙ୍କ ସାମ୍ନାରେ ମଧ୍ୟ ପୂର୍ବ ଭଳି ପ୍ରେମିକଙ୍କ ସହ କଥା ହେଉଥିଲେ। ଫଳରେ ବିବାଦ ବଢ଼ିବାରେ ଲାଗିଥିଲା। ଷ୍ଟେସନ ମାଷ୍ଟର ଦିନେ ରାତିରେ ଡ୍ୟୁଟିରେ ଥିବାବେଳେ ପତ୍ନୀଙ୍କ ଫୋନ୍ ଆସିଲା ଆଉ ଝଗଡ଼ା ହେଲା। ଦୁଇ ପଟେ ଦୁଇଟି ଫୋନ୍ ଥିବାବେଳେ ପତ୍ନୀ କହିଲେ, "ଅଫିସରୁ ଫେର, ଘରକୁ ଆସିଲେ ତୁମ ସହ କଥାବାର୍ତ୍ତା।" ଏହାକୁ ନେଇ ଷ୍ଟେସନ ମାଷ୍ଟର ଜଣକ ଓକେ ବୋଲି କହିଥିଲେ। ତେବେ ଷ୍ଟେସନ ମାଷ୍ଟରଙ୍କ ଚାକିରି ଯିବା ପରେ ଷ୍ଟେସନ ମାଷ୍ଟର ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସମସ୍ତ ଘଟଣା ଶୁଣିଲା ପରେ ସ୍ୱାମୀଙ୍କୁ ମାନସିକ ଚାପ ଦେଉଥିବା ଶୁଣାଣିରେ ଦର୍ଶାଇ ଛାଡ଼ପତ୍ରକୁ ମଞ୍ଜୁର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଏବେ ଅନେକ ହୋଇଗଲାଣି। କେଉଁଠି ସ୍ତ୍ରୀର ପରକୀୟା ପ୍ରୀତି ତ କେଉଁଠି ସ୍ୱାମୀର ପରକୀୟା ପ୍ରୀତି। ଯଦି ସ୍ତ୍ରୀ ପରକୀୟା ପ୍ରୀତି ସହିତ ଜଡ଼ିତ, ତେବେ ସ୍ୱାମୀ ମାନସିକ ଚାପରେ ରୋଗାଗ୍ରସ୍ତ ହୋଇଯାଉଛନ୍ତି ତ ଯଦି ସ୍ୱାମୀ ପରକୀୟା ପ୍ରୀତିରେ ମଗ୍ନ ରହୁଛି, ସ୍ତ୍ରୀ କିଛି ଉପାୟ ନ ପାଇ ନିଜ କୋହ ଛାତିରେ ଚାପି ରଖିବାକୁ ବାଧ୍ୟ ହେଉଛି। ଫଳରେ ଅନେକ ସଂସାର ଉଜାଡ଼ି ଯାଉଛି। ଏଣୁ ପରକୀୟା ପ୍ରୀତି ଶାରୀରିକ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। ଦୁହେଁ ପରସ୍ପରକୁ ସମ୍ମାନ ଦିଅନ୍ତୁ, ଇଜ୍ଜତ କରନ୍ତୁ। ଆପଣଙ୍କ ମଧ୍ୟରେ ପ୍ରେମ ବଳବତ୍ତର ରହିବ। ଆପଣଙ୍କ ସଂସାର ହସ ଖୁସିରେ ଗଢ଼ି ଉଠିବ। ତେବେ ଯଦି ଏହି ଘଟଣାଟି ଆମ ଦ୍ୱାରା ଶୁଣି ଆପଣଙ୍କୁ ଭଲ ଲାଗୁଛି, ତେବେ ଏଭଳି ଅନେକ ସତ୍ୟ ଘଟଣା ଆମେ ନେଇ ଆସିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଢିଙ୍କିଶାଳ ଟିଭି।